ବ୍ରେକ୍ରେ ସ୍ୱାଗତ। ଶଙ୍କର ପୃଷ୍ଟି ରହିଛନ୍ତି ଆମ ପ୍ରତିନିଧି ଏବଂ ସୁଦୂର ନିରଞ୍ଜନ ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି। ଲଗାତାର ଭାବେ ଆମେ ଆଲୋଚନା ଜାରି ରଖିଛୁ। ଶଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ସାମ୍ନାକୁ ଆସିଛି ଯେ ଅସୁବିଧା ଏଇଠି ଥିଲା ଯେ 9:30ରେ ସ୍କୁଲ ଛୁଟି ହୋଇଯାଇଥିଲା, 10:30ରେ ଛୁଟି ହେବା କଥା, କାହିଁକି ଛୁଟି ହେଲା ଏଇ ନେଇ ସ୍କୁଲ କର୍ତ୍ତୃପକ୍ଷ, ଆମେ ତ ବାରମ୍ବାର ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଛୁ କିନ୍ତୁ ସେ ଫୋନ୍ଟି ଉଠାଉ ନାହାନ୍ତି, କିନ୍ତୁ କ'ଣ କାରଣ ଏଇ ନେଇ କିଛି ସୂଚନା ଦେଇଛନ୍ତି କି ସେ? ଶଙ୍କର ଶୁଣି ପାରୁଛନ୍ତି ମତେ? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି ଆମ ପ୍ରତିନିଧିଙ୍କର। ତ ପଣ୍ଡା, ଯେଉଁ କଥା ବର୍ତ୍ତମାନ ଆସୁଛି ଯେ ଏତେ ସଂଖ୍ୟାରେ ପିଲାମାନେ ପାଠ ପଢୁଛନ୍ତି, କୋମଳମତୀ ପିଲା, ସେମାନେ କିଛି ଜାଣିନାହାନ୍ତି, ସେମାନେ ସ୍କୁଲକୁ ବାପା ମା ଛାଡ଼ିକି ଆସିସାରିବା ପରେ ସେମାନଙ୍କର ସୁରକ୍ଷା, ସେମାନେ କେତେ ସୁରକ୍ଷିତ, କୁଆଡ଼େ ଗଲେ, କେତେବେଳେ ଗଲେ, କାହିଁକି ଗଲେ, ଏସବୁ କଥା କିଏ ବୁଝିବ? ଯେପର୍ଯ୍ୟନ୍ତ ପିଲାଟି ସ୍କୁଲ ହତା ଭିତରକୁ ନ ଆସିଛି ଏଟା ଅଭିଭାବକମାନଙ୍କର ଦାୟିତ୍ୱ। ଯେତେବେଳେ ପିଲାଟି 10ରୁ 4 ହଉ, 7:00ରୁ 10 ହଉ, ମର୍ଣ୍ଣିଂ ଏୟାରରେ, ସେଟା ସମ୍ପୂର୍ଣ୍ଣ ରୂପେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ତେଣୁ ହେଡ୍ମାଷ୍ଟର ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟତ୍ରୀ ଏଥିପାଇଁ ଦାୟୀ। ଆଡମିନିଷ୍ଟ୍ରେସନ ହେଡ୍ ହେଲେ ହେଡ୍ମାଷ୍ଟର ବା ପ୍ରିନ୍ସିପାଲ, ତେଣୁ ସିଏ ଚାରିଦିଗକୁ ତାଙ୍କର ଆଖି ରହିବା ଦରକାର। ପିଲାର ପାଠପଢା, ପିଲାର ବୌଦ୍ଧିକ ବିକାଶ ଏବଂ ପିଲାର ସିକ୍ୟୁରିଟି ବା ସେଫ୍ଟି। ପିଲାଟା ଆମ ପାଖରେ ଛାଡ଼ି ଦେଇଛନ୍ତି, ତାକୁ କେମିତି ସେମିତି ସୁରକ୍ଷିତ ଭାବରେ ତାକୁ ତା ଘରକୁ ପଠାଯିବ। ଅନ୍ୟପକ୍ଷରେ ଅଭିଭାବକମାନେ ଦେଖିବା କଥା, ଆମ ପିଲାଟେ ଯେତେବେଳେ ସ୍କୁଲକୁ ଯାଉଛି ସେ ସ୍କୁଲର ବାତାବରଣରେ ଯାହା ଯାହା ଦରକାର ସେସବୁ ନଉଛି କି ନା, ଆମେ ତାକୁ ଆସିକି ସ୍କୁଲ ପାଖରେ ଛାଡ଼ିବା। ଓକେ, ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ଶଙ୍କର ପୃଷ୍ଟି। ଶଙ୍କର, କ'ଣ କାରଣ କାହିଁକି ଆଜି ସ୍କୁଲ ଏତେ ଜଲ୍ଦି ଛୁଟି ହେଲା? ହଁ, ସେ ବିଷୟରେ ତ ସ୍କୁଲ କର୍ତ୍ତୃପକ୍ଷ ଯାହା କହିବା ଅନୁସାରେ ମାନେ ତାଙ୍କର ସମୟରେ ପରିବର୍ତ୍ତନ କରିଛନ୍ତି, ଆଉ ସମୟରେ ପରିବର୍ତ୍ତନ କରିଛନ୍ତି କିନ୍ତୁ ସେମାନେ ସେମାନଙ୍କ କହିବା ଅନୁସାରେ ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ କହିଛନ୍ତି, କିନ୍ତୁ ଅଭିଭାବକ ମାନେ କହିବା ଅନୁସାରେ ତାଙ୍କୁ ଫୋନ୍ କରନ୍ତି, ଅଲଗା ସମୟରେ ଫୋନ୍ କରନ୍ତି କିମ୍ବା ତାଙ୍କ ଡାଇରୀରେ ଲେଖି ଜଣେଇଥାନ୍ତି, କିନ୍ତୁ ସେଭଳିଆ କୌଣସି ମାନେ ଜଣେଇ ନାହାନ୍ତି, ନା ଫୋନ୍ କରିନାହାନ୍ତି, ନା ଡାଇରୀରେ ଲେଖି ନାହାନ୍ତି, ତେଣୁ ଅଭିଭାବକ ମାନେ ଯାହା ଜାଣିବା କଥା ଜାଣିପାରିନାହାନ୍ତି, ତେଣୁକରି ଆଜି ଘଟଣାଟା ଘଟିଛି। ନିହାତି ରୂପେ ପଣ୍ଡା, ଆପଣ ଯେଉଁ କଥା କହୁଥିଲେ ଯେ ଅଭିଭାବକଙ୍କ ଯେଉଁ ଡାଇରୀରେ ଲେଖିବା କଥା, ଲିଙ୍କ ବୁକ୍ରେ ଲେଖିବା କଥା, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଲେଖି ନାହାନ୍ତି କିମ୍ବା ଫୋନ୍ କରନ୍ତି, ପ୍ରାୟତଃ ସ୍କୁଲରେ ଫୋନ୍ କରି ଜଣେଇ ଦିଆଯାଏ, ସେଭଳି ସେ କିଛି କରିନାହାନ୍ତି। ତ ଏଠି ଗୋଟିଏ କଥା ଏହା ହିଁ କହିହେବ ଯେ ଏ ଦୁର୍ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ, ନିଶ୍ଚିତ ଭାବେ ଦାୟୀ। ସେ କଥା ମୁଁ ଆଗରୁ କହିଥିଲି, ଯଦି ସେମାନେ ଲିଖିତ ଭାବରେ କରିଛନ୍ତି ତ ଭଲ, ନହେଲେ କୋମଳମତୀ ପିଲାମାନଙ୍କୁ ପ୍ରେୟାର କ୍ଲାସରେ କୁହାଯିବ ବା କ୍ଲାସ ଟିଚର କହିଦେବେ, ସବୁ ପିଲା ଯେ ଠିକ ଭାବରେ ଶୁଣିବେ ଏବଂ ସେଟା ଯାଇକି ଘରେ କହିବେ ତାର କିଛି ମାନେ ନାହିଁ। ଏତିକି ଚାଇଲ୍ଡ ସାଇକୋଲୋଜି ପଢ଼ିଥିବା ଅଭିଜ୍ଞ ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲ ମାନେ ଚିନ୍ତା କରିବା ଦରକାର ଯେ ଲିପିବଦ୍ଧ କରିଦେଲେ ଅନ୍ତତଃ ଆଇନଗତ ଦୃଷ୍ଟିରୁ ସେ ନିଜେ ସେଫ୍ ପୋଜିସନ ରହିପାରନ୍ତେ, ତେଣୁ ସେ ଦୃଷ୍ଟିରୁ ସେ ଯଦି ସେଟା କରିନାହାନ୍ତି ସେ ନିଶ୍ଚିତ ଭାବେ ଦାୟୀ। ଆଉ ଗୋଟିଏ କଥା ଆପଣ ଭୁଲି ଯାଉଛନ୍ତି, ସେ ଯେଉଁ ଡ୍ରାଇଭରଟି ଏ କଲା ତାକୁ ତର୍ଜମା କରାଯାଉ ଯେ ସେମାନେ କାହିଁକି ଦିନଟାରେ ଆକ୍ସିଡେଣ୍ଟ କରୁଛନ୍ତି, କେମିତି ଗୋଟେ ଏତେ ବଡ଼ ଗାଡ଼ି ସେମାନେ ଚଲାଉଛନ୍ତି ରାସ୍ତା କଡ଼େ, ସେମାନେ କେମିତି ଆକ୍ସିଡେଣ୍ଟ କରୁଛନ୍ତି, ସେଇ ଆକ୍ସିଡେଣ୍ଟର ପଛରେ ଏଇ ନିଶାସକ୍ତ ଚିନ୍ତାଧାରା ଅଛି କି ନା, ସେ ନିଶା ଖାଇକି ଚଲାଉଛନ୍ତି କେବା ନା, ଯେଉଁଟା ଆମର ଡ୍ରାଇଭର ମାନଙ୍କୁ ବା ବସ୍ ମାଲିକମାନଙ୍କୁ ଏବେ ସରକାର କହୁଛନ୍ତି ଯେ ତମେ ଡ୍ରାଇଭରମାନଙ୍କୁ ଟେଷ୍ଟ କରିବା ପାଇଁ ସେଠି ଗୋଟେ ମେସିନ୍ ରଖ, ଏବଂ ନିଶା ଖାଉଥିବା ଡ୍ରାଇଭରଙ୍କୁ ନିଯୁକ୍ତି ଦିଅ ନାହିଁ, କିନ୍ତୁ ବସ୍ ମାଲିକ ଏବଂ ଆମର ଗାଡ଼ି ମାଲିକମାନେ ସେ କଥାକୁ ମାନୁନାହାନ୍ତି ଏବଂ ସେମାନେ ଦୋଷ ଦେଉଛନ୍ତି ଯେ ଆମକୁ ଡ୍ରାଇଭର ମିଳୁନାହାନ୍ତି, ଆମକୁ ଟ୍ରେନ୍ ଡ୍ରାଇଭର ମିଳୁନାହାନ୍ତି। ଏଇ ଯୋଉ ଘଟଣା ଆଜି ଆପଣ ଦେଖିଲେ ଯେ ଏଇ ଯୋଉ ଟ୍ରେଲର ଚପାରେ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଲା, ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ହଉ, ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା, ଗାଡ଼ି ଚାଳନା ତ ନିଶ୍ଚୟ, କିନ୍ତୁ ଏହା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଅନେକ ଦିନର ଅଭିଜ୍ଞତା ରହିଛି ଶିକ୍ଷା କ୍ଷେତ୍ରରେ, ମୁଖ୍ୟ କାମ କ'ଣ ରହିବା କଥା ଅଭିଭାବକମାନଙ୍କର ଏବଂ ସ୍କୁଲ କର୍ତ୍ତୃପକ୍ଷମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ରହିଛନ୍ତି, କିଭଳି ଭାବେ ଗୋଟେ ପିଲାଟି ଆସୁଛି ଘରୁ ପାଠ ପଢ଼ିବା ପାଇଁ ଠିକ୍ ରୂପେ ପାଠ ପଢ଼ିବ ଏବଂ ସୁରକ୍ଷିତ ଭାବେ ପୁଣି ଘରେ ପହଞ୍ଚି ପାରିବ? ଅଭିଭାବକମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ଛାଡ଼ୁଛନ୍ତି ସେମାନେ ଆମର ମଳିମୁଣ୍ଡିଆ ସାଧାରଣ
ଅଭିଭାବକ ନୁହନ୍ତି, ସେମାନେ ନିଶ୍ଚୟ ଶିକ୍ଷିତ ମାର୍ଜିତ ଘରର ହେଇଥିବେ ବୋଲି ଆମେ ଆଶା କରୁ। ତାହେଲେ ସେମାନେ କାହିଁକି ଖାଲି ଇଂଲିଶ ମିଡିୟମରେ ଛାଡ଼ିଦେଲେ ପିଲାଟି ଗ୍ରେଟମ୍ୟାନ୍ ହେଇଯିବ କି? ତାର ପିଲା ବୟସର ଯେଉଁ ଆବଶ୍ୟକତା, ସିଏ ଶିଶୁ ହଉ କିଶୋର ହଉ ବା ବାଳକ ହଉ ବା ପନ୍ଦର ବର୍ଷ ପର୍ଯ୍ୟନ୍ତ, ଆମର କଥାରେ ଥିଲା ଲାଳୟତ ପଞ୍ଚବର୍ଷାଣୀ ଦଶ ବର୍ଷାଣୀ ତାଡ଼ୟତ, ପାଞ୍ଚ ବର୍ଷ ପର୍ଯ୍ୟନ୍ତ ପୁରା ଲାଳନ ପାଳନ କରିବ। ଆଗରୁ ପାଞ୍ଚ ବର୍ଷ ପରେ ସ୍କୁଲ ଯାଉଥିଲା, ଏବେ ତ ତିନି ବର୍ଷ ପରେ ସ୍କୁଲକୁ ଚାଲି ଯାଉଛନ୍ତି। ତେଣୁ ଲାଳନ ପାଳନ ଉଭୟଆଡ଼େ ଦରକାର, ସ୍କୁଲରେ ଏବଂ ମାଆଙ୍କ ପାଖରେ। ତାପରେ ହେଲା ତାଡ଼ୟତ ଦଶ ବର୍ଷାଣୀ, ଅର୍ଥାତ୍ ପାଞ୍ଚ ବର୍ଷରୁ ଆଉ ଦଶ ବର୍ଷ ଅର୍ଥାତ୍ ପନ୍ଦର ବର୍ଷ ପର୍ଯ୍ୟନ୍ତ, ତାମାନେ ଠିକ ମେଟ୍ରିକ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ପିଲାମାନଙ୍କୁ ଶାସନ ଦରକାର, ପିତାମାତାଙ୍କ ତରଫରୁ ଶାସନ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ଶାସନ ଦରକାର। କିନ୍ତୁ ପପୁଲିଷ୍ଟ ମେଜର ନେବାକୁ ଯାଇକି କେନ୍ଦ୍ର ସରକାର 2009 ଆଇନ କରିଦେଲେ ଯେ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ହୋଇକି ଚଳିବ। ସ୍କୁଲରେ ଦଣ୍ଡ ଦିଆଯାଉନଥିଲା ଯେମିତି ଜେଲରେ ଦଣ୍ଡ ଦିଆଯାଏ ବା ପୋଲିସ ଯେମିତି ଦଣ୍ଡ ଦିଏ ସେମିତି ଦଣ୍ଡ ଦିଆଯାଉନଥିଲା କେବେ, କିନ୍ତୁ ସେଇଟାକୁ ଦଣ୍ଡ ଆଖ୍ୟା ଦେଇ ଯେଉଁ ଦଣ୍ଡ ନିରୋଧ କରିଦେଲେ ତା ସହିତ ଟୋଲ ଫ୍ରି ନମ୍ବର ଲେଖିଦେଲେ ଏବଂ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ କିଛି କହିପାରିବେନି, ଆଖି ଦେଖେଇ ପାରିବେନି ଏବଂ ହୋମଟାସ୍କଟା କରିକି ଆଣିବୁ, ହୋମଟାସ୍କ କାହିଁକି ଆଣିଲୁ ନାହିଁ ଏତିକି ପଚାରି ପାରିବେ ନାହିଁ। ଓକେ, ଇଏ ହେଉଛି ସବୁ ସମସ୍ୟା, ଏଇଥିରେ ଏଇଟା ହେଲା ସ୍କୁଲର ସମସ୍ୟା। ଅଭିଭାବକମାନେ ଏଇଟା ବୁଝିବା ଦରକାର ଯେ ସ୍କୁଲରେ ଯେହେତୁ ଶିକ୍ଷକମାନଙ୍କର ଏଇ ଅଧିକାରଟା କାଢି ନେଇଛନ୍ତି ସରକାର, ଆମେ ଅନ୍ତତଃ ଆମ ଘର ତରଫରୁ ସେଇ ଅଧିକାରଟା ଆମେ ସାବ୍ୟସ୍ତ କରିବା। ଅଭିଭାବକମାନେ ନିହାତି ରୂପେ ଯେଉଁମାନେ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବେ ଯେ କୋଉଠି ଅସୁବିଧା ରହିଛି, କିଭଳି ଭାବେ ଆପଣଙ୍କର ପିଲାମାନେ ସୁରକ୍ଷିତ ରହିପାରିବେ, ଏବଂ ଏ ଘଟଣା ଯାହା ରେଢ଼ାଖୋଲରେ ଘଟିଛି, ଯେତିକି ବେପୁରିଆ ଗାଡ଼ି ଚାଳନା ପାଇଁ ଏ ଦୁର୍ଘଟଣା ଘଟିଛି ଏବଂ ସେତିକି ସ୍କୁଲ କର୍ତ୍ତୃପକ୍ଷମାନେ ଦାୟୀ, ଏବଂ ଯେଉଁମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି, ସେମାନେ କେତେଦୂର ସଚେତନ ସବୁକିଛି କାର୍ଯ୍ୟକ୍ରମ ବିଷୟରେ ପିଲାମାନଙ୍କ ସହିତ ଅଭିଭାବକମାନଙ୍କୁ ସୂଚନା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଦୀର୍ଘ ସମୟ ଧରି ମୋ ସହିତ ଆଲୋଚନା କଲେ। ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଛତିଶଗଡ଼ ସୁକ୍ମା ଜିଲ୍ଲାରେ ବଡ଼ ଧରଣର ମାଓ ହମଲା ହୋଇଛି, ମାଓବାଦୀମାନେ ଅତର୍କିତ ଆକ୍ରମଣ କରି 11 ଜଣ ସିଆର୍ପିଏଫ୍ ଯବାନଙ୍କୁ ଟଳାଇ ଦେଇଛନ୍ତି। ବସ୍ତର ଅଞ୍ଚଳର ମାଓବାଦୀ ଉପଦ୍ରୁତ ଚିନ୍ତନ ଗୁଫା ଅନ୍ତର୍ଗତ ବର୍କାପାଲ ଗାଁ ନିକଟରେ ଏହି ଆକ୍ରମଣ ହୋଇଛି। ସିଆର୍ପିଏଫ୍ 74 ବାଟାଲିୟନ୍ର ଯବାନମାନେ ପାଟ୍ରୋଲିଂରେ ଥିବାବେଳେ ମାଓବାଦୀମାନେ ସେମାନଙ୍କ ଉପରେ ଏହି ଅତର୍କିତ ଆକ୍ରମଣ କରିଛନ୍ତି। 7 ଯବାନ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମଧ୍ୟାହ୍ନ ପ୍ରାୟ 12:45 ଏହି ଆକ୍ରମଣ ହୋଇଛି। ବର୍ତ୍ତମାନ ସେହି ସ୍ଥାନରେ କମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ନିଆଯାଉଛି। ବଡ଼ ଖବର ଆସୁଛି, ଲୀଳାଧର ରାଠୀ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲୀଳାଧର ଜୀ, କ୍ୟା ହୁଆ ଥା, ଅଭି କ୍ୟା ଚଲ ରହା ହୈ? देखिए ये तो घटना है, छत्तीसगढ़ का सुकमा जिला है। हाँ। सुकमा जिले में घटना लगभग 1 बजे लगभग घटना हुई है और ये सीआरपीएफ के जवान आरोपी पार्टी के तौर पर गए थे और इसी दरमियान नक्सलियों से मुठभेड़ हो गया। इसमें अभी जो ताजा अपडेट है, 12 जवान शहीद हो गए हैं और 6 जवान अभी भी घायल है। टोटल 18 की कैजुअलिटी बताई, जिसमें 12 जवान जो है शहीद हो चुके हैं और जिसमें 6 जवान घायल है और घायलों को विशाखापट्टनम और रायपुर की ओर ले जाया जा रहा है और जो घटना में जो जवानों शहीदों की संख्या और भी बढ़ सकती है। ओके लीलाधर जी, अभी तक जो सूचना है 12 जवान का मौत हो गया, शहीद हो गए, 6 अभी भी गुरुतर हैं, उनको हॉस्पिटल विशाखापट्टनम रायपुर जा रहे हैं वो लोग, लेकिन ये जो सूचना है, ये माओवादी जो हमला किए हैं, अभी तक माओ हमला हुआ है, ये सूचना पेट्रोलिंग पार्टी के पास था कि नहीं? ये एक्चुअली पेट्रोलिंग पार्टी थी जो लगातार जंगलों में मुठभेड़ जंगलों में सर्च अभियान चलाया था उसने। हाँ। और मैं आपको बता दूं कि इससे पहले 1 महीना पहले ही भेजी में इस तरह की एक बड़ी घटना हुई थी जिसमें 12 जवान शहीद हुए थे। हाँ। और ये फिर से एक बार दूसरा बड़ा नक्सली हमला छत्तीसगढ़ के सुकमा जिले में हुआ है। हाँ। और जो पूरे जवान 76 जवान जो इससे पहले ताड़मेटला में हुए थे उसी के लगभग ये बुरकापाल पास में ही है जहाँ पर ये बड़ा हमला हुआ है और जो जवान है वो सीआरपीएफ के बताए जा रहे हैं और उनके जितने जो शव है 1200 शव है उसको जल्दी लाने का प्रयास किया जा रहा है क्योंकि मृतकों की संख्या जो जवान शहीद हुए उनकी संख्या और भी बढ़ सकती है। लीलाधर जी, किससे हुआ ये हमला पूरी घटना? हेलो, हाँ, किससे हमला कैसे हुआ, कैसे आमने सामने हो गए?
ये एक्चुअली सीआरपीएफ के जवान थे जो कि सर्च ऑपरेशन के लिए गए थे और इसी दरमियान नक्सलियों ने उनके ऊपर हमला कर दिया और उसमें बताया जा रहा है ब्लास्ट भी नक्सलियों ने किया और आमने सामने दोनों के बीच में मुठभेड़ी थी। और ये जो सीआरपीएफ के जो जवान है ये 74 बटालियन के जवान थे और जो जवान घायल हुए उसके नाम भी हमारे पास आ चुके हैं। इसमें जो जो छह जवान जिनके नाम आए आरपी हेमरम, राम मेहर, स्वरूप कुमार, मोहिंदर सिंह, जितेंद्र कुमार और शेर मोहम्मद, ये जो जवान घायल हुए हैं, बाकी जवान जो शहीद हुए हैं उनकी भी जानकारी बहुत जल्दी उपलब्ध हो जाएगी। बहुत बहुत शुक्रिया लीलाधर जी। लीलाधर राठी वरिष्ठ सांबादिक आम सहित फोनलाइन देते छत्तीसगढ़ सीधा सड़क जो भाव तर सूचना था वर्तमान पर्यंत जहां कहुची जे 12 जन सीआरपीएफ जवान शहीद होती 6 जन गुरुतर रही 6 जन को वर्तमान विशाखापाटना और रायपुर को स्थानांतर कर सीआरपीएफ 74 बटालियन जवान मैंने पेट्रोलिंग में थी बेले माओवादी उपरक अतर्कित आक्रमण करुते 6 जन जवान गुरुतर होती 12 जन सीआरपीएफ जवान शहीद होती बस्तर अंचल माओवादी उपद्रुत चिंतन गुफा अंतर्गत बरकपाल गांव निकट में यह आक्रमण होती माओवादी अतर्कित आक्रमण कर 12 जन सीआरपीएफ जवान शहीद होती। वर्तमान खबर एति नमस्कार।